ଆଜ୍ଞା ଟିକେ ଆମ ସ୍କୁଲଟା ଆଉନାହାନ୍ତି ଆମର ସ୍କୁଲ ଏତେ ସୁନ୍ଦର ଚିକ୍ ଚିକ୍ ମାତ୍ର ହେଇଯାଇଛି ଆପଣଙ୍କୁ ଖାଲି ଇଚ୍ଛା ହବ ରିଲ୍ସ କାଢିବାକୁ ମଡ ଖାଲି ଖାଇବ ସବୁବେଳେ ପାଠ ଛାଡ଼ୁ ନାହିଁ ଖାଲି ରିଲ୍ସ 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 ସବୁବେଳେ ଖାଲି ରିଲ୍ସ ଫେଲ୍ ହେଇଯିବ ଯେ ରିଲ୍ସ କାଢୁଛୁ ସରି ଭୁଲ ଆମର ସ୍କୁଲରେ ନାଇଁ ଇଏ ଏବେ ପୁରା ଚିତ୍ର ବିଚିତ୍ର ହେଉଛି କାନ୍ଥ ବାଡ଼ରେ ଥାଇକି ବି ଆପଣ ପାଠ ପଢି ପାରିବେ ଛାଡ଼ୁ ସେଟା ପର କଥା ଯେବେଠୁ ଆଜ୍ଞା ଫାଇଭ୍ ଟି ସ୍କୁଲ ହେଇଛି ଆମର ବିଶ୍ୱାସ କରିବେ ଗର୍ବରେ ଛାତି ଫୁଲି ଯାଉଛି ଏମିତି ଫୁଲି ଯାଉଛି ଯେ ପୁରା ଫାଟି ଗଲାଣି ଦେଖିଲେଣି ତଳେ ଚିକି ଚିକି ରଙ୍ଗ ହେଇଛି ଉପର କେଣ ଛପର ଉଡ଼ିଗଲାଣି ଏ ଛପର କେଣ ମୁଁ ଉଡ଼େଇଦେଲି ନା କେଣ ଆଜ୍ଞା ଏତିକିରେ ନାହିଁ ବାମପଟୁ ଆଉନାହାନ୍ତି ଏପଟୁ ଆସନ୍ତୁ ଏକାନରେ ଦେଖିବେ କେମିତି କାନ୍ଥ ଗୁଡାକ ଏମିତି ପେଟେଇକି ପଡ଼ିଛନ୍ତି ଦେଖିଲେଡ଼ି ଏଠି ନୁହଁ ପୁଣି ଏକାନି ଆସୁନାହାନ୍ତି ଏ ଘର କେମିତି ଆଣ୍ଠେଇକି ପଡ଼ିଛି ଏଠି ପେଟେଇକି ପଡ଼ିଛି କି ଆର ମୁଣ୍ଡ ଉଡ଼ି ଯାଇଛି କିଏ ଆଣ୍ଠେଇକି ପଡ଼ିଛି ଏତେ ସବୁ ଯୋଉ ଘଟଣା ଘଟିଛି କିନ୍ତୁ କାନ୍ଥ ବାଡ଼କୁ ମାତ୍ର ଦେଖିଲେ ଆପଣଙ୍କୁ ଟିକେ ବି ମାତ୍ର ଜାଗ୍ରତ ଲାଗିବନି କି ଏଇଟା ପୁରୁଣା ଘର ଆଜ୍ଞା ଏମାନେ କ'ଣ କରୁଛନ୍ତି ଯେତେ ଯାକ ଠିକାଦାର ଯେଉଁ ସ୍କୁଲକୁ ଫାଇଭ୍ ଟିରେ କନଭର୍ଟ କରାହଉଛି କି ସେ ସ୍କୁଲକୁ ପୁରା ଚିକଚିକିଆ କରିବା ପାଇଁ କି ସରକାର ଏଠାରେ ନିୟମ ଲଗେଇ ଦେଲେ ତାପରେ ମାନେ କ'ଣ କରିବେ ଦେଖିବେ କେଉଁ ଖାନ୍ଥ ଫାଟିଛି କାର ଉପରୁ ପାଣି ଗଳୁଛି କେଉଁଠୁ କଲର ଛାଡ଼ିଛି ସେଇ ଜାଗା ଛତାକାଡ଼ି ମରାମତି ବୁଝିପାରିଲେ ଆଉ ଛତାକାଡ଼ି ମରାମତି କଲା ପରେ କାନ୍ଥର ଯଦି ଆୟୁଷ ଅଛି ଦେନ ତମର କାନ୍ଥର ଯଦି ଆୟୁଷ ନାହିଁ ଦେନ ମାଟିର ଏବେ ଯେମିତି ହେଇଯାଇଛି ଆଜ୍ଞା ଏ ଘଟଣା କୋଉଠି ଜାଣିଛନ୍ତି ଦେଖୁନାହାନ୍ତି ଆଜ୍ଞା ଇଏ ହଉଛି ସଂକର୍ଷଣ ଉଚ୍ଚ ବିଦ୍ୟାଳୟ ପତଣ୍ଡା ଆଜ୍ଞା ଇଏ ଗୋଟେ ସ୍କୁଲ ନାହିଁ ବା ଆହୁରି ଗୋଟେ ସ୍କୁଲ ଆସନ୍ତୁ ଦେଖିବେ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ନରସିଂହପୁର ଆଜ୍ଞା ବହୁତ ଦିନ ହେଇଗଲାଣି ଏଇଠି ଯେଉଁ ଅବସ୍ଥା ହେଇକି ଛପରଟା ଉଡ଼ିଯାଇଛି ଲୋକ କେତେ କଥା ଆଜ୍ଞା ସରକାରଙ୍କୁ ଜଣେଇଲେଣି ହେଲେ ତାଙ୍କ କାମରେ ଯେତିକି କାମ ଥିଲା ତାଙ୍କେ କରିଦେଇକି ପଇସା ଚଳୁ କରିଦେଇକି ଏଠୁ ଛଅରେ ହସଉଛୁ ଭାଇନା କହିଲେଣି ପରା ଆପଣମାନେ ଦେଖିଥିବେ ଯେତେବେଳେ ପାଚେରୀ ଫାଇଭ୍ ଟିରେ ସ୍କୁଲ ରୂପାନ୍ତରିତ ହେଲା ପ୍ରଥମେ ପାଚେରୀ ଗୋଟେ ପାଚେରୀ ଖସି ପଡ଼ିଲା ତାକୁ ରିପେୟାରିଂ କଲେ ଏବଂ ଯେଉଁ ଛାତ ସେ ଘର ଅଛି ବହୁ ପୁରୁଣା ବିଲ୍ଡିଂ ସେ ପୁରୁଣା ବିଲ୍ଡିଂ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ତାପରେ ଚୂନ ମାରିକି ତାକୁ ବିଲ୍ କରିକି ନେଇଗଲେ ବର୍ଷା ଦିନେ ଆଣ୍ଠି ଆଣ୍ଠି ପାଣି କ୍ଲାସରୁମ୍ରେ ଭର୍ତ୍ତି ହେଲା ଯେଉଁଠି ସେ ସ୍କୁଲରେ ପିଲାଙ୍କର ନିରାପଦ ନାହିଁ ପିଲାମାନଙ୍କର ଜୀବନ ବିପନ୍ନ ଏବଂ ଫାଇଭ୍ ଟି ନାଁରେ କାମ କରାହେଉଛି ଫାଇଭ୍ ଟି ନାଁରେ ଏଠି ଗୋଟେ ଅର୍ଥ ହରିଲୁଟ ଚାଲିଛି ପ୍ରତ୍ୟେକ ହାଇସ୍କୁଲ ଯଦି ଆପଣ ପହଞ୍ଚିବେ ଦେଖିବେ ପ୍ରତ୍ୟେକ ହାଇସ୍କୁଲରେ ଏଇଭଳି ହେଇଛି ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍ କରିକି ଲୁଟି ନିଆହେଇଛି ହେଇ ପରା ଭାଇନା ଆଉ କିଛି ଛାଡ଼ିଲେନି ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଗଳ ଗଳ କରି ଗାଇଦେଲେ ଆପରେ ମୋତେ ଲାଗୁନି ମୁଁ କିଛି କହିବାକୁ ପଡ଼ିବ ଭାଇନା ବିଶ୍ୱାସ କରିବେ ଏ ମଞ୍ଜି କଥା ଗୁଡ଼ାକ ଆପଣଙ୍କ ଭଳିଆ ଯଦି ଅନ୍ୟମାନଙ୍କ ମୁଣ୍ଡରେ ପଶିଯାଆନ୍ତା ତାହେଲେ ସେଇଠି ଯାହା କାମ ହେଉଛି ତାଙ୍କେ ପୁରା ଷ୍ଟପ୍ ମାରିଦିଅନ୍ତି ସତ ଖାଲି କ'ଣ ଭାଇନା ଏଇଠି ପୁରା ମଉସା କହିଲେଣି ନିଶ୍ଚିତ ଭାବରେ ଯିଏ ମଞ୍ଚେ କହିବ ନିମ୍ନମାନ କାମ ହେଉଛି ବୋଲି ଭାଗ୍ୟ ଭଲ ଯେ ସେଠି ପିଲା ନଥିଲେ ଯଦି ପିଲା ଥାଆନ୍ତେ ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ବୋଧେ ମୁଁ ଭାବୁଛି କେତେଟା ପିଲା ବୋଧେ ଉଣ୍ଡେଟ୍ ହେଇଥାନ୍ତେ ବା ମରିଥାନ୍ତେ କିଛି ଠିକ ନଥିଲା କାହାକୁ କହିବା ଫାଇଭ୍ ଟି ତ କାମ ଯୁଆଡ଼େ ଆମେ ଦେଖୁଛୁ ଫାଇଭ୍ ଟି କାମ ହେଉଛି ସବୁଠି ଏଇଭଳିଆ ଅବ୍ୟବସ୍ଥା ଅନୀତି ଅନ୍ୟ ଅନୀତି ଦୁର୍ନୀତି ଚାଲିଛି କାମ କେଉଁଠି ଠିକ୍ରେ ହେଉନି ହେ ଜଗନ୍ନାଥ ପ୍ରଭୁ ସତ କଥା ଭାବିଲେ ଆଜି ଯଦି କେଉଁ ପିଲା ଉପରେ କାନ୍ଥ ପଡ଼ିଯାଇଥାନ୍ତା କି ପିଲାମାନେ ସେଠି ପାଠ ପଢୁଛନ୍ତି ଏମିତି ଭୁଷୁଡ଼ି ପଡ଼ିଥାନ୍ତା ହେ ଜଗନ୍ନାଥ କ'ଣ ହେଇଥାନ୍ତା କହିଲେ ଟିକେ ସତ କଥା କହିଛନ୍ତି ଆଜ୍ଞା କିଏ ନଥିଲା ବେଳେ କାନ୍ଥ ଭୁଷୁଡ଼ିଲା ଯଦି ଥିଲା ବେଳେ ଭୁଷୁଡ଼ିଥିଲେ କାହାକୁ ଆମେ ଦୋଷ ଦେଇଥାନ୍ତୁ ସରକାର ଯେତେ ଟଙ୍କା ଦିଅନ୍ତୁ ଯେତେ ତଦନ୍ତ କରନ୍ତୁ ଯାହା କରନ୍ତୁ ଆମ ପିଲାକୁ କିଏ ଆମକୁ ଫେରେଇ ପାରିନଥାନ୍ତେ ପାଠ ପଢା ପଛେ ଚୁଲିକି ଯାଉ ମୋ ଜୀବନ ଥାଉ ଏଇଆ ମନକୁ ଆଇଥାନ୍ତା ଏବେ ତ ଏଇ ସିଚୁଏସନ୍ ଦେଖିକି ସମତାକ ଭାବେ ମୋ ଛୁଆ ପଛେ ମୂର୍ଖ ହେଇଯାଉ କିନ୍ତୁ ସେ ସ୍କୁଲକୁ ଆଉ ପାଠ ପଢିବାକୁ ଛାଡ଼ିବିନି ଛେନା ଫାଇଭ୍ ଟି ସ୍କୁଲ କରୁଛ ମୋ ମୁଣ୍ଡ ଫୁଣ୍ଡ ଫାଟିକି ମୋ ଛୁଆର ଅବସ୍ଥା ଖରାପ ହେଇଯିବ ଠିକ୍ କଥା ରାଇଟ୍ ଦେଖୁନାହାନ୍ତି ଏଇ ଯେଉଁ ଛପର ନାହିଁ ଦେଖିନଥିଲି ଇଏ ବହୁତ ଦିନ ହେଲାଣି ନାହିଁ ନାଇଁ ଯା ନାଇଁ ଆଉ କାହା ମୁଣ୍ଡରେ ହେଲମେଟ୍ ନଥିଲେ ରାସ୍ତାରେ ତମେ ତାର ସବୁ ନେଇଯିବ ମାନେ ଟଙ୍କା ପଇସା ଆଉ ଏଠି ସ୍କୁଲର ଯେଉଁ ହେଲମେଟ୍ ନାହିଁ ତମ ଆଖିକି ଆଉ ଦୁଉନି ସତ କଥା କହିଦେଲ ଫାଇଭ୍ ଟି ରୂପାନ୍ତରୀକରଣ ନାଁରେ
जो पुराणा बिल्डिंग रंग मारी चकचक रंग मारी जो टेबुलटा 15,000-20,000 मिलूची सेटा को 50,000 जो कंप्यूटरटा 55,000 लक्ष टंकार ऊर्ध्व एभली भाव में गोटे कर्मी थैथान योजना एवं दलय पार्टी पांठी संग्रह करछन समस्त गोटे मिलीभगत करी 5T ना रे रंग मारी पुराणा कांथ को चकचक करी 3 दिन भितर जोटा नथिबे 5 दिन भितर नथिबो पानी कोठी गळिलानी एभली काबर करी गोटे दलय कर्मी थैथान योजना रे परिणत कर सार सुनंतु सी ठीक कथा आपण कहचंदे ए जो पैसा सब खाउचेती सी सब पैसा जागृत कर रखिचंदे आगु जो इंजेक्शन आइबो सेड़ी खर्च कर एयो सब तांकर ठिकादार जमीदार जे सब सब अच्छेती आ से जो पैसा गुडा को सब जमा करले सी ना ठीक टाइम बेले को मुनि बदनाम हुई करिवे नल पैसा कुडाणी ए बाबा टिके आमर मेन सार को पचारिबा जो सारे हमको आज कैफत देबे सार आज्ञा से स्कूल रो 5T करिकि आपण स्कूल टाकु तो चिकचिकिया चकचक कर देले हेले जो कांथ भुसुडी बोलला मुंडुरु हेलमेट चली गला माने तार छप्पर उड़ी जायची हेडा आज पर्यंत होउनी जदी से पिल्ला को ऊपर पड़ी थांता ताले कियोण हे थांता को ठिकादार को आपण मितिया देथिले जे से मितिया काम करिकि जायची जे नाक घोसाडी कि तळे पड़िलानी कांथ कौन काम करूचति बा मु तो पूर्व कथा कही पारिबेनि किंतु माने एबे जोटा अछि हम देखिबु कि जेन्युइन माने जिंस कोन पय हे छि एक्चुअली से जिंस डाल के लिए से यदि को हमर अधिकारी को प्रॉब्लम पय से टाइप तो ताले नियाति तांको ऊपर हम किसी के ताले छोटे ऑफिसर के काम सर सुनंतु नमस्कार मु आपन को न पचारथिले भी मु जदि इमिति नगेई कहथंती सर कहले आगु को तदंत हो जी एंत्या करचंती तांको शास्ति मिलियो मैच करथा मु जानथिले आपन ए कहबे आज्ञा ए सबु कथा रे मु गोटे कथा रे आज्ञा कहबी आमो पिल्ला होचंती सत्ते आमो देशर भविष्यत एक तो आमो स्कूल रे जेति की टीचर दरकार सेति की नाही से भाईना कहला शास्त्र 50,000 कंप्यूटर को नाखे टंका पकौचेती स्कूल रे 20,000 खर्च होइतिले सेटा तमे 2 लाख पकौच सबु ठीक अछि आज्ञा किंतु कार जीवन सहित आज्ञा खेलंतुनी नाई नाई जदि आज सतरे गोटे किण अघटन घटी जाइ थांता जेते टंका जेते क्षतिपूरण देथिले भी तांके पिल्लार जगह आपण केबे टंका रे मेंटे पारि नथांते आ घरे बसी कि से चेयर रु हटि के केबे निजो को क्षमा करि पा नथांते हां आपण जदि पिटा घंट होइ जे तेरे मोर किछ कहियार नाही मात्र आपण थरे टिके भाबिबे जे किण हे थांता आ मु सब ग्रामवासी मानन को भी गोटे अनुरोध करबी जत्ते बेले आपण को अंचल रे आपण को स्कूल इंत्या काम होची सेते बेले स्वर उठांतु आ काम स्टॉप करंतु जे पर्यंत भलो काम न होयची कियण पई जो माने ठिकादार तांके आसीबे पैसा नेबे पैसा खाइबे चले जिबे जो माने काम देइचंती तांको पीसी कारबार करी तांके घरे धीर रहिले तांको पिला केबे भी आसी के ए गवर्नमेंट स्कूल रे पाठ पढिबेनी आपण को पिला पढिबे आपण को पिलार भविष्यत आपण को एबे पिलार जीवन उपरे पडलानी देखंतु आपण को जोडा पसंद आइबो सेडाका करिबे।